ଆମ ଓଡ଼ିଶାରେ 100ରୁ 72.87% ଶିକ୍ଷିତ ବ୍ୟକ୍ତି ଅଛନ୍ତି। ଏମାନେ ଶିକ୍ଷିତ ବ୍ୟକ୍ତି ସତ, କିନ୍ତୁ ଏମାନେ ସମସ୍ତେ ସଚେତନ ବ୍ୟକ୍ତି ନୁହନ୍ତି। କାହିଁକି ନା ରୁଲିଂ ପାର୍ଟି ବୁଢ଼ା ହଉ, ବୁଢ଼ୀ ହଉ, ଚୋର ହଉ, ଡକାୟତି ହଉ, ଟାଉଟର ହଉ, ସେ ଯାହାକୁ ବି କ୍ୟାଣ୍ଡିଡେଟ୍ ରୂପେ ଛିଡ଼ା କରିଦେବେ, କେବଳ କିଛିଟା ପରସେଣ୍ଟ ଶିକ୍ଷିତ ବ୍ୟକ୍ତିକୁ ଛାଡ଼ିଦେଲେ ଆଉ ଅବଶିଷ୍ଟାଂଶ ଶିକ୍ଷିତ ବ୍ୟକ୍ତି ଆଖି ବୁଜିକି ହିଁ ରୁଲିଂ ପାର୍ଟିକୁ ହିଁ ଭୋଟଟା ଦେଇଦେବେ। ଅନ୍ୟମାନଙ୍କୁ ତ ସଚେତନ କରିବା ତ ଦୂରର କଥା, ନିଜ ପରିବାରର ଲୋକଙ୍କୁ ସଚେତନ କରିକି କହିବେ ନାହିଁ ଯେ ତୁମେ ଉଚିତ ଲୋକକୁ ହିଁ ତୁମେ ଭୋଟଟା ଦିଅନ୍ତୁ। ଧିକ୍କାର ଲାଗିବା କଥା ଏଭଳି ଶିକ୍ଷିତ ବ୍ୟକ୍ତିଙ୍କୁ, ଯେଉଁମାନେ ଆଜି ନିଜ ଆଖି ଆଗରେ ଦେଖୁଛନ୍ତି, ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟରେ ଆଜି କମ୍ ଟଙ୍କାରେ ଦାଦନ ଖଟୁଛନ୍ତି। ଓଡ଼ିଶାରେ ଯଦି ଗଛ ଲଗାଯାଉଛି, ତଥାପି ବି ମଧ୍ୟ ବାହାର ରାଜ୍ୟର କମ୍ପାନୀକୁ ଟେଣ୍ଡର ମିଳିଯାଉଛି, କିନ୍ତୁ ଓଡ଼ିଶା କମ୍ପାନୀକୁ ଟେଣ୍ଡର ମିଳୁନାହିଁ। ଆଜି ଓଡ଼ିଆ ଭାଷା ସଙ୍କଟରେ ଅଛି, ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ ଅଛି। ଓଡ଼ିଆ ବିଶ୍ୱ ସମ୍ମିଳନୀ ନାଁରେ ଲୁକୁ ଭୁଲ ଭାବରେ ଲେଖିକି ଓଡ଼ିଆ ଭାଷାକୁ ଅପମାନ କରାଯାଇଛି। ତାପରେ ବି ମଧ୍ୟ ଏମାନେ ଚୁପ୍ ରହୁଛନ୍ତି, ଅନ୍ୟମାନଙ୍କୁ ଚୁପ୍ ମଧ୍ୟ କରାଇ ଦେଉଛନ୍ତି। ଯେଉଁ ପାଣ୍ଡିଆନ ବାବୁ ଇଲେକ୍ସନ ପୂର୍ବରୁ ବିଜେଡ଼ିର ବଡ଼ରୁ ବଡ଼ ନେତାମାନଙ୍କୁ କ୍ରୀତଦାସ ଭଳି କାର୍ଯ୍ୟ କରାଇ ପାରୁଛି, ସେଇ ବିଜେଡ଼ି ଯେତେବେଳେ ଷଷ୍ଠ ଥର ପାଇଁ ସରକାର ଗଠନ କରିବ, ପାଣ୍ଡିଆନ ବାବୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀକୁ କ୍ରୀତଦାସ ନ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ସେଇ ଦୃଷ୍ଟିକୋଣରୁ ଏଥର ନିଜର ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ନିଜର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ, ଓଡ଼ିଶାରେ ଚାକିରି କରିବା ପାଇଁ, ଓଡ଼ିଆ ଲୋକ ରାଜ କରିବା ପାଇଁ, ଓଡ଼ିଆ କମ୍ପାନୀକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ସେଇଥିପାଇଁ ନିଜର ମନକୁ ଥରୁଟିଏ ପଚାରନ୍ତୁ, ନିଜର ଆତ୍ମାକୁ ଥରୁଟିଏ ପଚାରନ୍ତୁ, ନିଜର ବିବେକକୁ ପଚାରନ୍ତୁ। ତୁମକୁ ଯେଉଁ ବ୍ୟକ୍ତି ଭଲ ଲାଗୁଛି ନିଜ ଏରିଆରେ, ସେଇ ବ୍ୟକ୍ତିକୁ ହିଁ ଭୋଟ ଦିଅନ୍ତୁ ଅଧିକରୁ ଅଧିକ ରୂପେ। କାହିଁକି ନା ଭଲ ଲୋକ ଜୀବନରେ ଜିତିଲେ ସେ ଜୀବନରେ ଭଲ କାମ ହିଁ କରିଥାଏ, ଖରାପ କାମକୁ ସେ କେବେ ବି ମଧ୍ୟ ପସନ୍ଦ କରିବ ନାହିଁ।